ରାଉରକେଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ଗୁରୁଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଯାଇଛି। ସାର୍ବଜନିକ ଭାବେ ଗୁରୁମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ବିଭିନ୍ନ ସ୍କୁଲରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଛି। ରାଉରକେଲା ଡେଲି ମାର୍କେଟ ସ୍ଥିତ ଟାଉନ୍ ହାଇସ୍କୁଲ ପରିସରରେ ଗୁରୁଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଗୁରୁମାନଙ୍କ ପାଦ ଛୁଇଁ ଛାତ୍ରଛାତ୍ରୀମାନେ ଆଶୀର୍ବାଦ ନେଇଥିଲେ। ପୁରାତନ ଛାତ୍ର ସଂଘ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ନେହ ସମ୍ମାନର ପ୍ରତୀକ ସ୍ୱରୂପ ଉପଢୋକନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପୁରାତନ ଛାତ୍ର ସଂଘର ସଦସ୍ୟମାନେ ସାମିଲ ହୋଇଥିଲେ। ସ୍କୁଲ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଖାଲି ସେ ପିଲାମାନେ ନମସ୍କାର ବା ମୁନିଆ ମାରିକି ଫେନ୍ ଦେବାଟା ବଡ଼ କଥା ନୁହଁ, ସେ ଆମକୁ ତା ମାଧ୍ୟମରେ ସଚେତନ କରାଇ ଦିଅନ୍ତି ଯେ ତମେ ସଜାଗ ହେଇଯାଅ ଆଉ ତମର କର୍ତ୍ତବ୍ୟ ପ୍ରତି ତମେ ସଚେତନ ହେଇଯାଅ। କାହିଁକି ନା କାହିଁ ଆମ ମନ ଭିତରେ ଗୋଟେ ପ୍ରେରଣା ଆସେ ନା ପୁଣି ଲୁଚି ରହିଥିବା ପୁଣି ଦକ୍ଷତାଟା ପୁଣି ବିକଶିତ ହୋଇଯାଏ, ଆମେ ପୁଣି ବହୁତ ପୂର୍ଣ୍ଣ ମାତ୍ରାରେ ଲାଗିପଡ଼ୁ। ସେଇଦିନଠାରୁ ଗୋଟେ ମନ ଭିତରେ ଆଗ୍ରହ ଚାଲିଆସେ ଆଉ ଯାହା ଟିକେ ଉଣା ହେଇଥାଏ କହିଁ ନା କହିଁ। ଯେଉଁ ଆପଣ ଯେଉଁ କହିଲେ ଗୁରୁ ପରମ୍ପରାଟା ଟିକେ ଦବି ଯାଉଛି, ତା ପାଇଁ ଏକା ଛାତ୍ର ନୁହନ୍ତି, ଗୁରୁମାନେ ହିଁ ଦାୟୀ ଅଛନ୍ତି, ଗୁରୁ ଶିଷ୍ୟ ସମସ୍ତେ ଉଭୟ ଦାୟୀ। ତେଣୁ ସେଇ ଦିନଟା ହିଁ ଆମମାନଙ୍କୁ ସଚେତନ କରାଇଦିଏ, ବହୁତ ଭଲ ଲାଗେ। ଆଉ ମୋ ଅଭିଜ୍ଞତାରୁ କହୁଛି ଏଇ ଦିନ ଆମେ ପୁରା ସଜାଗ ହେଇଯାଉ, ଅନ୍ତରରୁ ଆମେ ପିଲାମାନଙ୍କ ପ୍ରତି ମାନେ ନିଶ୍ଚୟକୃତ ଭାବରେ କାମ କରିବା ପାଇଁ ପ୍ରତିଜ୍ଞା କରୁ। ଏଇଆ ହେଇପାରେ ଯେ ପ୍ରାଚୀନ କାଳର ଯେଉଁ ଗୁରୁ କୁଳ ପରମ୍ପରା ଥିଲା ଏବଂ ଗୁରୁ ଶିଷ୍ୟ ଯେଉଁ ସମ୍ପର୍କ ଥିଲା ତାହା ସେମାନଙ୍କ ଭିତରେ ଅନାବିଳ ସମ୍ପର୍କ ଥିଲା, ସେଥିରେ ଆଦୌ ଅପବିତ୍ରତା ରହିନଥିଲା। କିନ୍ତୁ ଧୀରେ ଧୀରେ କ'ଣ ହେଉଛି ନା ବିଜ୍ଞାନର ଯେତେବେଳେ ଡେଭଲପ୍ ହେଉଛି, ବିଭିନ୍ନ ପ୍ରକାର ଆମର ଯେଉଁ ICTର ଯେଉଁ ପ୍ରୋଗ୍ରାମ ଗୁଡ଼ିକ ରହୁଛି, ପିଲାମାନେ ବିଭିନ୍ନ ଯାନ୍ତ୍ରିକ ଉପକରଣର ବ୍ୟବହାର ଶିଖୁଛନ୍ତି, ତାଦ୍ୱାରା ପିଲାମାନେ ଧୀରେ ଧୀରେ ଉନ୍ନତ ହେବା କଥା। କିନ୍ତୁ ସେମାନଙ୍କ ମଧ୍ୟରେ ସେମାନଙ୍କର ଯେଉଁ ଉନ୍ନତି ଆସୁଛି ହେଲେ ଯେଉଁ ସ୍ନେହ ମମତା ଆଦର ଭକ୍ତି ସମ୍ମାନ ଏଇ ଅଭ୍ୟର୍ଥନା ଏଇ ମନୋଭାବଟା ଧୀରେ ଧୀରେ ଏଇଟା ଯୁଗ ଅନୁସାରେ ଟିକେ ବଦଳି ଯାଉଛି ବୋଲିକି ଆମମାନଙ୍କୁ ଅନୁମିତ ହେଉଛି। ତଥାପି ଆମେମାନେ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛୁ, ଆମର ସ୍କୁଲମାନଙ୍କର SMC କମିଟି ଅଛି, 5 ସ୍କୁଲ ଗଠନ କରାଯାଇଛି, ତାଦ୍ୱାରା ପିଲାମାନଙ୍କର କିପରି ଉନ୍ନତି ହେବ ସବୁବେଳେ ସତତ ଚେଷ୍ଟିତ ଆମେ ରହିଛୁ। ତେଣୁ ପିଲାମାନେ ଧୀରେ ଧୀରେ ସେଇ ଯେଉଁ ଗୁରୁକୁଳ ପରମ୍ପରାର ଯେଉଁ ସମ୍ପର୍କଟା ଥିଲା ସେମାନେ ବଜାୟ ରଖନ୍ତୁ ବୋଲିକି ଆମେ ବାରମ୍ବାର ତାଙ୍କୁ ପୁନରାବୃତ୍ତି କରୁଛୁ। ଆମ ପ୍ୟାରେଣ୍ଟସ୍କୁ ମାନୁ, କାରଣ ସେ ଆମକୁ ସବୁକିଛି ଶିଖାନ୍ତି। ସେକେଣ୍ଡରେ ଆମେ ଆମ ଗୁରୁଙ୍କୁ ରଖିଥାଉ, କାରଣ ସେ ଆମକୁ ମା ବାପା ଆମକୁ ଖାଲି ବେଶୀ ଜିନିଷ ଶିଖାନ୍ତି ଡେଲି ଲାଇଫ୍ର, କିନ୍ତୁ ଗୁରୁ ଆମକୁ ଆମର ଜୀବନର ମାର୍ଗଦର୍ଶନ କରାନ୍ତି ଏବଂ ଆମର ଜୀବନରେ ଉଚିତ ଶିକ୍ଷା ଆମକୁ ଶିଖିଥାନ୍ତି। ସମ୍ମାନ ଦେଲ ଆଜି କ'ଣ କ'ଣ କଲ? ସମ୍ମାନ କହିଲେ ଆମେ ଗୁରୁଙ୍କୁ ସମ୍ମାନ ଦେବା ଆଉ ତାଙ୍କ ପ୍ରତି ଆମେ ଭଲ ସମ୍ମାନ ରଖିବା ଆଉ କିଛି ସମସ୍ତଙ୍କୁ ସମ୍ମାନ କରିବା ଓ କେବେ ବି ଖରାପ କାମ କରିବା ନାହିଁ। ତମ ଜୀବନରେ ଗୁରୁଙ୍କର କ'ଣ ଭୂମିକା ରହିଛି? ଗୁରୁଙ୍କର ଭୂମିକା ରହିଛି ଯେ ସିଏ ଆମକୁ ଭଲ ମଣିଷ କରନ୍ତି ଆଉ ଉପରକୁ ଉଠିବା ପାଇଁ ସାହସ ଦିଅନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ସେ କମ୍ପ୍ୟୁଟର ଗୁଡ଼ାକ ସେଟା ମାନେ ବି ଗୁରୁ ଶିଖାନ୍ତି, କିନ୍ତୁ ସେଟା ଆମେ ସମସ୍ତେ ଶିଖିବୁ, ଆମେ ଗୁରୁଙ୍କ ସବୁବେଳେ କଥା ମନ ଧ୍ୟାନ ଦେଇକି ଶୁଣିବୁ, ସେଇସବୁ ଆମେ ସଦାବେଳେ ତାଙ୍କ କଥାକୁ ତାଙ୍କୁ ସମ୍ମାନ ଜଣାଇକି ସେ ଯେଉଁଟା ଶିଖାଉଛନ୍ତି ତାକୁ ଭଲ ଭାବରେ ଶିଖିବୁ ଆମେ ସମସ୍ତେ।